ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି June 29 ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କୋରାପୁଟ ପାଇଁ ଅବକାରୀ ବିଭାଗ ବିଜ୍ଞପ୍ତି, ଦେଶୀ ମଦବାଟି ସହ ଖୋଲିବ 8 ଦୋକାନ, ଲଟେରୀ ଆବେଦନ ଶେଷ ତାରିଖ July 2। ଓଡ଼ିଶା ସରକାର ମଦ ବନ୍ଦ କରିବାକୁ ବିଚାର କରିଛନ୍ତି। ବୁଧବାର ଗଣମାଧ୍ୟମରେ ଏମିତି ବାନ୍ ଦେଇଥିଲେ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ତେବେ ଏହାର ଭିତରେ ଅବକାରୀ ବିଭାଗ ପକ୍ଷରୁ ସାଂଘାତିକ ଖବର ପଦାକୁ ଆସି କୋରାପୁଟ ଜିଲ୍ଲାରେ ଅବକାରୀ ବିଭାଗର ଗୋଟିଏ ଦେଶୀ ମଦ ବାଟି, 8ଟି ଦେଶୀ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା, ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ପ୍ରଭାବରେ ଗୁରୁବାର ଦିନଠାରୁ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି, ବାକି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାପାତ୍ର କହିଛନ୍ତି, ଲଘୁଚାପ ପ୍ରଭାବରେ କିଛି ଦିନ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆଗାମୀ 2 ଦିନ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗତ 48 ଘଣ୍ଟାରେ 7 ସହରରେ ପ୍ରବଳ ବର୍ଷା ହୋଇଛି। କୋରାପୁଟ ଜୟପୁରରେ 116 ମିଲିମିଟର ବର୍ଷା ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ଆଜି 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ଦେବଗଡ଼ ଜିଲ୍ଲାରେ ଗୋଟିଏରୁ 2ଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆକ୍ସନ ମୋଡ଼ରେ ଯୋଗାଣ ମନ୍ତ୍ରୀ, ମଣ୍ଡିରେ ଦିନ ଧରି ପଡ଼ି ରହୁଥିଲା ଚାଷୀଙ୍କ ଚିନାବାଦାମ ଓ ଅଜ ଉପରେ ତୁରନ୍ତ ଉଠାଇବାକୁ ନିର୍ଦ୍ଦେଶ ଦେଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଆକ୍ସନ ମୋଡ଼ରେ ଯୋଗାଣ ମନ୍ତ୍ରୀ ଚାଷୀଙ୍କ ଅଭିଯୋଗ ଶୁଣିଲେ ଏବଂ ତୁରନ୍ତ ମଣ୍ଡିରେ ପଡ଼ି ରହିଥିବା ଚିନାବାଦାମ ଉଠାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମାଲକାନଗିରି ଜିଲ୍ଲା କାଲିମେଳା ଗସ୍ତରେ ଥିବା ସମୟରେ ଚିନାବାଦାମ ଚାଷୀମାନେ ସେମାନଙ୍କ ଅଭିଯୋଗ ମନ୍ତ୍ରୀଙ୍କୁ ଜଣାଇଥିଲେ। ମଣ୍ଡିରୁ ମାସ ମାସ ଧରି ଚିନାବାଦାମ ଉଠୁନଥିବା ଅଭିଯୋଗ କରିଥିଲେ ଚାଷୀ। ସେହିପରି ମାଲକାନଗିରି ଏକ ସ୍ୱତନ୍ତ୍ର ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଜନଶୁଣାଳି କରିଥିଲେ। ଯୋଗାଣ ମନ୍ତ୍ରୀ ଚାଷୀଙ୍କ ଧାନ, ବିରି, ମୁଗ ସହ ସମସ୍ତ ଉତ୍ପାଦନର ଉଚିତ ମୂଲ୍ୟ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜନ୍ମଦିନରେ ଏଲନ୍ ମସ୍କକୁ ବଡ଼ ଝଟକା, ହରାଇଲେ ବିଶ୍ୱର 1 ନମ୍ବର ଧନୀ ବ୍ୟକ୍ତିର ଟ୍ୟାଗ୍। ଶୁକ୍ରବାର ଏଲନ୍ ମସ୍କ ଜନ୍ମଦିନ ଶୁକ୍ରବାର ଟେସ୍ଲା ସ୍ପେସ୍ ଏକ୍ସ ପରି କମ୍ପାନୀର ମାଲିକଙ୍କୁ 53 ବର୍ଷ ବୟସ ହୋଇଛି, କିନ୍ତୁ ତାଙ୍କ ଜନ୍ମଦିନ ତାଙ୍କୁ ଉପହାର ପରିବର୍ତ୍ତେ ମିଳିଛି ଝଟକା। ସେ ବିଶ୍ୱର 1 ନମ୍ବର ଧନୀ ବ୍ୟକ୍ତି ହୋଇଥିବା ବେଳେ ଏବେ ତାଙ୍କ ସ୍ଥାନକୁ ଅନ୍ୟ ଜଣେ ଧନୀଙ୍କ ବ୍ୟକ୍ତି ହାତେଇ ନେଇଛନ୍ତି। ଆଜ୍ଞା ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଲନ୍ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଆମାଜନ୍ର ଜେଫ୍ ବଜେସ୍ ତାଙ୍କୁ ପଛରେ ପକାଇ top 10 billionaire ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜକୋଷ ଖୋଲିଦେଲେ ମହାରାଷ୍ଟ୍ର ସରକାର ମହିଳାଙ୍କୁ ପ୍ରତିମାସରେ 1500 ଟଙ୍କା। ମହାରାଷ୍ଟ୍ର NDA ସରକାରର ନିର୍ବାଚନ ପୂର୍ବରୁ ବଜେଟ୍ରେ ଅନେକ ବଡ଼ ଏବଂ ଲୋଭନୀୟ ଘୋଷଣା କରିଛନ୍ତି। ରାଜ୍ୟର ଅର୍ଥମନ୍ତ୍ରୀ ଅଜିତ ପାୱାରଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ବଜେଟ୍ରେ ମଧ୍ୟପ୍ରଦେଶର ଲାଡରୀ ବହନା ଯୋଜନା ପରି ମହିଳାଙ୍କୁ ପ୍ରତିମାସରେ 1500 ଟଙ୍କା ଦିଆଯିବା ନେଇ ଘୋଷଣା କରାଯାଇଛି। ଏହି ଯୋଜନାର ଲାଭ 21ରୁ 60 ବର୍ଷୀୟ ମହିଳାଙ୍କୁ ମିଳିବ। ଏହି ଯୋଜନାର ମୁଖ୍ୟମନ୍ତ୍ରୀ ମାଝି ଲାଡ୍ଲି ବହିନ ଯୋଜନା ରଖାଯାଇଛି। ଏହି ଯୋଜନାକୁ July 1ରୁ ଲାଗୁ କରାଯିବ। ଏହାର ଅର୍ଥ ଆଗାମୀ ମାସରୁ ରାଜ୍ୟର ମହିଳାମାନଙ୍କୁ 1500 ଟଙ୍କା ମିଳିବ। ଏହି ଯୋଜନା ପାଇଁ ବଜେଟ୍ରେ 46,000 କୋଟି ଟଙ୍କା ସ୍ଥିର କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ବେଲ୍। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। ଜମି ଦୁର୍ନୀତି ମାମଲାରେ ଜାମିନ ପାଇଛନ୍ତି ସୋରେନ। ଏହି ମାମଲାରେ ଶୁକ୍ରବାର କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। January 31ରେ ଅର୍ଥ ହେରଫେର ମାମଲାରେ ପ୍ରଦର୍ଶନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ପୂର୍ବରୁ 9 ଥର ସମନ ପଠାଇବା ପରେ ଶେଷରେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରୁ ଗିରଫ କରିଥିଲା ଇଡି। ଏହା ପୂର୍ବରୁ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବାର କିଛି ସମୟ ମଧ୍ୟରେ ଇଡି ତାଙ୍କୁ ଗିରଫ କରିଥିଲା। ସେବେଠାରୁ ଏହି ମାମଲା ବିଭିନ୍ନ କୋର୍ଟ ସମେତ ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ଶୁକ୍ରବାର ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଚଳିତ ଶିକ୍ଷାବର୍ଷରୁ କନିଷ୍ଠ ମହାବିଦ୍ୟାଳୟ ବୃଦ୍ଧି ପାଇବ ସିଟ୍। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋଟ 80 ଯୁକ୍ତ 2 ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ସିଟ୍ ବୃଦ୍ଧି କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 36ଟି କନିଷ୍ଠ ମହାବିଦ୍ୟାଳୟ କଳା, ବାଣିଜ୍ୟ, ବିଜ୍ଞାନ ବିଭାଗ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକରେ ନୂଆ ପାଠ୍ୟକ୍ରମ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଓଡ଼ିଶାରେ ଯୁକ୍ତ 2 ନାମ ଲେଖା ପାଇଁ ଅନ୍ଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଓ ଅନ୍ୟାନ୍ୟ ଧନ୍ଦାମୂଳକ ଶିକ୍ଷାରେ ନାମ ଲେଖା ପାଇଁ ଏହି ଆବେଦନ ଚାଲିଛି। CHSE ସାମ୍ସ
ୱେବସାଇଟ୍ରେ ଏନେଇ ଆବେଦନ ହେଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବରିଷ୍ଠ ଆଏସ୍ ମନୋଜ ଆହ୍ୱା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ମନୋଜ ଆହ୍ୱା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ର ବରିଷ୍ଠ ଆଏସ୍ ମନୋଜ ଆହ୍ୱାଙ୍କ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ ଆଏସ୍ ମନୋଜ ଆହ୍ୱା ନିକଟରେ କେନ୍ଦ୍ରୀୟ ଡେପୁଟେସନ୍ ଫେରିଥିଲେ। ଶ୍ରୀ ଆହୁଜା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ରହିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର କ୍ୟାବିନେଟ୍ ଓଡ଼ିଶା କ୍ୟାଡର 1990 ବ୍ୟାଚ୍ ଆଇଏଏସ୍ ଅଫିସର ମନୋଜ ଆହ୍ୱାଜାଙ୍କୁ ଓଡ଼ିଶା ଫେରିବା ନିମନ୍ତେ ଅନୁମତି ଦେଇଥିଲେ। ତେବେ କେନ୍ଦ୍ର ଡେପୁଟେସନ୍ରୁ ଫେରିବା ପରେ ବରିଷ୍ଠ ପ୍ରଶାସକ ମନୋଜ ଆହୁଜାଙ୍କୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଶ୍ରୀ ପିକେ ଜେନା ଜୁନ୍ 30 ତାରିଖରେ ଅବସର ଗ୍ରହଣ କରିବା ପରେ ଶ୍ରୀ ଆହୁଜା ଦାୟିତ୍ୱ ଗ୍ରହଣ କରିବେ। ଏହା ସହିତ ସେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁଭଦ୍ରା ଯୋଜନାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ବାସ୍ତବ ରୂପରେଖ ଦେବେ ସରକାର। ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ସୁଭଦ୍ରା ଯୋଜନାର ମଡାଲିଟି ତିଆରି ଚାଲିଛି, ଏହାପରେ କ୍ରିୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଶୀଘ୍ର ବାସ୍ତବ ରୂପରେଖ ଲୋକଙ୍କ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅପରପକ୍ଷେ ଗତ କିଛି ଦିନ ତଳେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା କହିଥିଲେ ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି ତାର 100 ଦିନ ମଧ୍ୟରେ ପୁରା ରୂପରେଖ ଆସିବ, ପରେ ସେହି ଅନୁସାରେ କାର୍ଯ୍ୟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହାଛଡ଼ା ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇ କହିଥିଲେ ଯେ ମହିଳା ଓ ଶିଶୁ ବିବାହ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାକୁ ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରଥଯାତ୍ରା ପାଇଁ ଚଳାଚଳ କରିବ 300 ସ୍ପେଶାଲ ଟ୍ରେନ୍। ରଥଯାତ୍ରା ପାଇଁ ଚଳାଚଳ କରିବ 300 ସ୍ପେଶାଲ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 315 ସ୍ପେଶାଲ ଟ୍ରେନ୍ ଚାଲିବ ଏବଂ ରାଜ୍ୟର ସବୁ ଅଞ୍ଚଳକୁ ପହଞ୍ଚିବ। ଏଥିରେ 15,000 ଯାତ୍ରୀ ରହିଲା ଭଳି ଟ୍ରେନ୍ ଲଗାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସୂଚନା ଅନୁସାରେ ଜୁଲାଇ 7 ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମହନ୍ତ ମାଝୀଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 315 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ପ୍ରଥମଥର ମଜୁରୀରେ ମିଳିବ ଚାଉଳ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏହା ପୂର୍ବରୁ ବିଭିନ୍ନ ଶ୍ରମିକ ସଂଗଠନ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟିରେ ନ୍ୟୁନତମ ବେତନ ଓ କାମଦିନ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରିଛନ୍ତି। ଶ୍ରମ ସଂଗଠନମାନେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ ମଧ୍ୟ କରାଇଛନ୍ତି, କିନ୍ତୁ ପ୍ରଥମଥର ଶ୍ରମିକଙ୍କ ମଜୁରୀର ଏକାଂଶରେ ଟଙ୍କା ବଦଳରେ ଚାଉଳ ଦେବାକୁ ଯୋଜନା ହେଉଛି। ନିକଟରେ ମେଣ୍ଟରେ ପ୍ରକାଶିତ ଏକ ରିପୋର୍ଟରେ ଯୋଜନା ସମ୍ପର୍କିତ ଦୁଇ ଅଧିକାରୀଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୂକମ୍ପରେ ଥରିଲା ପେରୁ। ଶୁକ୍ରବାର ଦିନ କେନ୍ଦ୍ରୀୟ ପେରୁ ଉପକୂଳରେ 7.2 ତୀବ୍ରତାର ଭୂକମ୍ପ ଘଟିଛି ବୋଲି ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ବିଭାଗ କହିଛି, ଯାହାପରେ ସୁନାମି ଆସିବାର ଭୟ ଦେଖାଉଛି। ଅତିକିପା ଜିଲ୍ଲାରୁ 8.8 କିଲୋମିଟର ଦୂରରେ ଭୂକମ୍ପ ଆସିବା ପରେ USGS ତୀବ୍ରତାରେ ରେଟିଂ ବଢ଼ାଇଛି। ସଂଯୁକ୍ତ ରାଜ୍ୟ ଭୂବୈଜ୍ଞାନିକ ସର୍ବେକ୍ଷଣ କହିଛନ୍ତି ଯେ ଶୁକ୍ରବାର ମଧ୍ୟ ପେରୁର ଉପକୂଳରେ 7.2 ତୀବ୍ରତାର ଭୂକମ୍ପ ଆସିଛି, ଯେଉଁଥିରେ କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଲହରୀ ଉଠିବାର ସମ୍ଭାବନା ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରବଳ ବର୍ଷାରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ଛାତ ଭୁଶୁଡ଼ି ଜଣେ ମୃତ, 6 ଜଣ ଆହତ। ନୂଆଦିଲ୍ଲୀରେ ଶୁକ୍ରବାର ପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି ଏବଂ ଅନେକ ଘର ପାଣି ପଶିବା ସହ ବ୍ୟାପକ କ୍ଷୟକ୍ଷତି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ବର୍ଷାରେ ନୂଆଦିଲ୍ଲୀ ବିମାନ ବନ୍ଦର ଟର୍ମିନାଲ୍ 1 ଛାତର କିଛି ଅଂଶ ଭୁଶୁଡ଼ି କାର୍ ଉପରେ ପଡ଼ିଯିବା ଯୋଗୁଁ ଜଣଙ୍କ ମୃତ୍ୟୁ ଘଟିବା ସହ 6 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ NCR ଅଞ୍ଚଳରେ ଗୁରୁବାରଠାରୁ ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଥିଲା, ତେବେ ଶୁକ୍ରବାର ଭୋର ସମୟରେ ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରାୟ 15 ସେଣ୍ଟିମିଟର ବର୍ଷା ହୋଇଥିଲା। ଏହାଫଳରେ ବିଭିନ୍ନ ଅଞ୍ଚଳରେ ପାଣି ଭରିବାରେ ଲାଗିଲା। ତେବେ ବର୍ଷା ସହ ଜୋରେ ପବନ ବହିବାରୁ ନୂଆଦିଲ୍ଲୀ ବିମାନ ବନ୍ଦର ଟର୍ମିନାଲ୍ 1 ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଏହା ତଳେ ଥିବା କିଛି କାର୍ ଉପରେ ଛାତ୍ର ଲୁହା ବିମ୍ ଆସି ପଡ଼ିଥିଲା, ଫଳରେ ଜଣେ କାର୍ ଚାଳକଙ୍କ ମୃତ୍ୟୁ ହୋଇଥିଲା, ଏଥିରେ ଅନ୍ୟ କିଛି ଲୋକ ଆହତ ହୋଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରବର୍ଗଙ୍କ ପାଇଁ 20,00,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। DGCA ପକ୍ଷରୁ ଏହି ଘଟଣାର ଯାଞ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ମୁଣ୍ଡ ଟେକିଲା ଡେଙ୍ଗୁ। ଖୋର୍ଦ୍ଧାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବଢ଼ିବା ଲାଗିଛି। ମୌସୁମୀ ବର୍ଷାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ରାଜ୍ୟରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ। ଡେଙ୍ଗୁ ସ୍ଥିତି ଗତବର୍ଷ ତୁଳନାରେ 2 ଗୁଣା ବୃଦ୍ଧି ପାଇଛି। ବର୍ଷା ବଢ଼ିବା ସହିତ ଡେଙ୍ଗୁ ବି ବଢ଼ୁଛି। ଗତକାଲି ସୁଦ୍ଧା ରାଜ୍ୟରେ 288 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 80 ଜଣ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ନେଇ ସତର୍କ ରହିବାକୁ, ସଚେତନ କରାଇବା ସହ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ସବୁ ଜିଲ୍ଲା ହସ୍ପିଟାଲରେ ଡେଙ୍ଗୁ ୱାର୍ଡ କରିବାକୁ
ନିର୍ଦ୍ଦେଶ ଜାରି ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଲେ ସରକାର, 16% ବଢ଼ିଲା ମହଙ୍ଗା ଭତ୍ତା। ରାଜସ୍ଥାନ ସରକାର ଶୁକ୍ରବାର ଦିନ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 16% ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା ମଧ୍ୟ 9% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ଘୋଷଣା କରିଛନ୍ତି। ଶର୍ମା ଏକ୍ସରେ କହିଛନ୍ତି ଯେ ଉତ୍ତମ ଶାସନ ପାଇଁ ଉତ୍ସର୍ଗୀକୃତ ରାଜ୍ୟ ସରକାର ପଞ୍ଚମ ତଥା ଷଷ୍ଠ ବେତନ ସ୍କେଲରେ ରାଜ୍ୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତାକୁ ଯଥାକ୍ରମେ 16% ଏବଂ 9% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିର ପରିମାଣ ସ୍ୱରୂପ ପଞ୍ଚମ ବେତନ ସ୍କେଲରେ ମହଙ୍ଗା ଭତ୍ତା 427%ରୁ 443%କୁ ଏବଂ ଷଷ୍ଠ ବେତନ ସ୍କେଲରେ 230%ରୁ 239%କୁ ବୃଦ୍ଧି ପାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ସରକାରୀ କର୍ମଚାରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ମିଳିବନି ଦରମା। ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ବା ଦୁର୍ଘଟଣା ରକ୍ଷାକୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କୁ ସାବାଡ କରିବାକୁ ଏଥିରେ ସଂସ୍କାର ମଧ୍ୟ ଆସିଛି। ଯେଉଁମାନେ ଟ୍ରାଫିକ୍ ନିୟମ ଅବମାନନା କରୁଛନ୍ତି ସେମାନଙ୍କଠାରୁ ମୋଟାଙ୍କର ଜରିମାନା ବି ଆଦାୟ ହେଉଛି। ତେବେ କିଛି ସ୍ଥାନରେ ଦେଖାହେଉଛି ଅଧିକାଂଶ ସରକାରୀ କର୍ମଚାରୀ ଏହି ନିୟମରେ ଖିଲାପ କରୁଛନ୍ତି। ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଏଥର ନିୟମ ଖିଲାପ କଲେ ଜରିମାନା ଆକାରରେ ବନ୍ଦ ହୋଇପାରେ ଦରମା। ଏହି ନିୟମ ଆରମ୍ଭ ଗଜପତି ଜିଲ୍ଲାରୁ ଆରମ୍ଭ ହୋଇଛି। ଏଠାରେ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାକୁ ନେଇ ସ୍ୱତନ୍ତ୍ର ଭାବେ ଚିଠି କରିଛନ୍ତି ଗଜପତି ବ୍ଲକ ଶିକ୍ଷା ଅଧିକାରୀ। ବ୍ଲକ ଶିକ୍ଷା ଅଧିକାରୀ ଯେଉଁ ଚିଠି କରିଛନ୍ତି ସେଥିରେ ଲେଖାଯାଉଛି ଯେ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏଣିକି ଯେ କେହି ଶିକ୍ଷକ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବ ଦେଖିବାକୁ ମିଳିବ ସେମାନଙ୍କୁ ଦଣ୍ଡ ଆକାରରେ ସେମାନଙ୍କ ଦରମା କଟାଯିବ ବୋଲି ଲେଖାହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଥର ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଭକ୍ତମାନେ କରିବେ ସ୍ଲଟ୍ ବୁକିଂ। ଏଥର ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଭକ୍ତମାନେ କରିବେ ସ୍ଲଟ୍ ବୁକିଂ। ବିଜେପି ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବାରୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଶାନ୍ତି ଶୃଙ୍ଖଳା ସହିତ ପ୍ରବେଶ କରିଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଦିନକୁ ଦିନ ଅସମ୍ଭାଳ ହୋଇପଡ଼ୁଛି। ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଭକ୍ତମାନଙ୍କୁ ପ୍ରଭୁଙ୍କ ଦର୍ଶନ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭକ୍ତମାନେ ନିଜ ମୋବାଇଲରେ ସ୍ଲଟ୍ ବୁକିଂ କରିପାରିବେ। ବୁକିଂ ହୋଇଥିବା ସମୟରେ ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ମିଳିବ। ସେମାନେ ମହାପ୍ରଭୁଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳାର ସହିତ କରିପାରିବେ। ସ୍ଲଟ୍ ବୁକିଂ କରିଥିବା ଲୋକେ ଅଭ୍ୟର୍ଥନା ପ୍ରକୋଷ୍ଠରେ ଅପେକ୍ଷା କରିବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂ ଦେବ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ। ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଡ୍ରୋଇଲି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।